ଇଲେକ୍ସନ୍ ପୂର୍ବରୁ ବିଜେପି ବାଲା ଗାଇ ହେଲେ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା, ଆମ ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଆ ଜଣା ନାହିଁ, ମାତୃଭାଷା ଜଣା ନାହିଁ, ଇତ୍ୟାଦି ଇତ୍ୟାଦି ବହୁତ କଥା କହିଲେ। ଲୋକ ବି ବୁଝିଲେ, ତାପରେ ଭୋଟ ବି ଦେଲେ, ବିଜେପି ପାଇଲା। କିନ୍ତୁ ଦୁଃଖର ବିଷୟ ଯେ ମାନେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଆ ଜଣା ନଥିଲା, ମାନେ ମାତୃଭାଷା ଜଣା ନଥିଲା। ଆଉ ଏବେ ଆମର ଯିଏ ମୁଖ୍ୟମନ୍ତ୍ରୀ, ତାଙ୍କୁ ରାଷ୍ଟ୍ରଭାଷା ଜଣା ନାହିଁ, ମାନେ ହିନ୍ଦୀ ଜଣା ନାହିଁ। ଆରେ ବାବା, ଦୁଇଟା ଯାକ ଭାଷା ତ ଜାଣ। ଗୋଟେ ଆମ ମାତୃଭାଷା, ଗୋଟେ ଆମର ରାଷ୍ଟ୍ରଭାଷା। ଗୋଟେ ମା ହେନେ ଗୋଟେ ବାପ, ତ ବାବା ମା ଦୁଇ ଜଣଙ୍କୁ ତ ନେଇକି ସନ୍ତାନ ନା। ତମେ ତ ଇଏ ମାନେ କିଛି ଲାଭ କିଛି ନାହିଁ। ଆଉ ତାପରେ ଆଉ ଗୋଟେ କଥା, ଓଡ଼ିଶାର ଯଦି ରାଷ୍ଟ୍ରପତି କରିଥିଲେ ଜଣେ ଦଳିତ ମହିଳା ଦ୍ରୌପଦୀ ମୁର୍ମୁଙ୍କୁ, ତାହେଲେ ମୁଖ୍ୟମନ୍ତ୍ରୀ ପଦଟା ଆଟଲିଷ୍ଟ ଜଣେ ଅଲଗା କିଛି ମାନେ ସାଧାରଣ ଜନଜାତିକୁ ଦେବାର ଥିଲା। ପୁଣି ସେଇ ଦଳିତ, ମାନେ ସେଇ ଆଦିବାସୀକୁ କଲେ ମୁଖ୍ୟମନ୍ତ୍ରୀ। ଆଉ ଏଠି ମାନେ ବିଜେପି ଗୋଟେ ଗେମ୍ ଖେଳିଲା ଯେ ଇଲେକ୍ସନ୍ ପୂର୍ବରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନେ କିଏ ହେବେ ସେଇଟା ସିଏ ଘୋଷଣା କଲାନି, ଯେଉଁଟା ଲୁଚେଇକି ରଖିଲା। ତାପରେ ଏମିତି କାମ କାମ କଲା। ଆଉ ତାପରେ ବର୍ତ୍ତମାନ କଥା କଥାକେ ସେଣ୍ଟ୍ରାଲରୁ ମୋଦି ଆଉ ଅମିତ ଶାହା ଆସିବେ, ଓଡ଼ିଶାର ମିଟିଂ କରିବେ, ଏଇଠି ସେମାନଙ୍କ ରାଜ ଚାଲିବ।